ଆରେ ଡାଙ୍ଗ ତୁ ଆଜି ପୁଣି ଆଣ୍ଠେଇକି କଣ ବାହାରେ ବସିଛୁ? ଆଜି ପୁଣି କଣ କଲୁ କି ରେ? ମୋର କିଛି ଭୁଲ ନାହିଁ ମ। ପବିତ୍ର ସାରେ ଖାତା ଦେଖିବାକୁ ମାଗିଲେ, ମୁଁ ଆଣିନି ବୋଲି କହିଲି, କିନ୍ତୁ ଆମ କ୍ଲାସ ମଙ୍ଗୁଳି ପରା ମୋ ବ୍ୟାଗରୁ ଖାତାଟା ବାହାର କରିକି ସାରଙ୍କୁ ଦେଇଦେଲା। ମୁଁ ତ କିଛି ଲେଖିନଥିଲି, ସାରେ ବାଡେଇଲେ, ଆଉ ଏଇଠି ନିରେ କାଲି ବି ତୁ ଏମିତି ଆଣ୍ଠେଇଥିଲୁ, କାଲି କଣ ହେଇଥିଲା? କାଲି ସାହିତ୍ୟ ଦିଦି ମତେ ଆଣ୍ଠେଇଥିଲେ। ତୁ ନା କେବେ ବି ସୁଧୁରିବୁନି। କୋଉଦିନ ପାଠ ପଢନି, ଖାଲି ଏମିତି ସବୁଦିନ ମାଡ ଖା। କଣ ଆଉ କହିବି ତତେ? ପିଙ୍କି ଚାଲୁ ଏଠୁ, ୟା ସାଙ୍ଗରେ କଥା ହେଇ କିଛି ବି ଲାଭ ନାହିଁ। ଏ ଖେଳ ଛୁଟି ହେଲାଣି କି? ଆଉ ଚାଲ ଖେଳିବା, ପଢା କଥା ପରେ ଦେଖିବା। ଦେଖ ଡେଙ୍ଗୁ, ତୁ ବଡ ହଉଛୁ, ପାଠକୁ ଖାମଖିଆଲି ଭାବନି। ମତେ ଦେଖୁଛୁ, ମୋ ବାପା କେମିତି ମୋ ପାଇଁ କେତେ ଛେଳି କିଣିଥିଲେ। ତୁ ଯଦି ଏମିତି ହବୁ, ବଂଶୀ କାକା ତୋ ପାଇଁ ଘୁଷୁରି କିଣିଦେବେ। ଭାଇ ମୋ କଥା ମୁଁ ବୁଝିବି। ମୁଁ ମୋର ଘରକୁ ଗଲେ ଯାଇକି ପାଠ ପଢିବି, ଏବେ ଖେଳିବି। ମଙ୍ଗଳି ତୁ ମତେ ଧକ୍କା ଦେଲୁ, ରହ ତତେ ଦଉଛି। ମତେ କାହିଁକି ବଢଉଛୁ କି ରେ? ତୁ ଆସି ମୋ ସହିତ ଧକ୍କା ହେଲୁ ଆଉ ଦୋଷ ମୋ ଉପରେ ଦଉଛୁ। ତୁ ମତେ ଆଜି ମାଡ଼ ଖୁଆଇଛୁ। ମୁଁ ତ ଖାତା ବାହାର କରିନଥିଲି, ତୁ କଣ ପାଇଁ ମୋ ଖାତା ସାରକୁ ଦେଲୁ? ତତେ ମୁଁ ଛାଡିବିନି। ମଙ୍ଗୁଳି ନଙ୍ଗୁଳି, ମଙ୍ଗୁଳି ନଙ୍ଗୁଳି। ମତେ କାହିଁକି ନଙ୍ଗୁଳି ନଙ୍ଗୁଳି କହୁଛୁ? ଡାଙ୍ଗ ବେଙ୍ଗ ନିଜ ଭୁଲ କରିବୁ ମତେ କହିବୁ, ତାନ କଟୁ ମାଲ ଖାଇବୁ। ଆଉ ଲାଗ ମୋ ଉପରେ ସବୁ ଆସିକି ଏଠି ସୁଝେଇବୁ। ସାଲେ ମୁଁ ତା କଥା ଆପଣଙ୍କୁ ଦେଇଦେଲି ବୋଲି ମତେ ଟିଏ ବାଲଉଛି। अच्छा मंगोली तो क्लास को जा। मते जेते माठिबो माठ मु सेई दर पोड़ा काट। तते पाठ पढ़ा को कहले पाठ तो किछि पढ़ुनु, खाली बालुंगामी नहले कहा सांगरे मारपीट करुचो नहीं। काली जदि परीक्षा रे भल नंबर न आनिचो ताले तो बापा को कही बोर्डिंग स्कूल को पठे देबे, बुझलो? एका थरके साइज हे जिवो। जा जा एठो। कौन बोर्डिंग स्कूल? सेटा कौन? जहाँ भी हेइताउ, याकठू भल हेइतबो। नेवला भाई, ए नेवला भाई, ये बोर्डिंग स्कूल माने कौन की? आज पवित्र सारे कहउतले बापा को कही मते सेठिकी पठेई देबे। अरे स्कूल माने स्कूल, बोर्डिंग माने निश्चित बड़ हेइथिबो। आ माने तते गोटे बड़ स्कूल को पठेइबे, सेठी सब बड़ पिला पाठ पढुतिबे। तो भाग्य रे डांग पूरा उज्जवल हेइजिबो। चुप कलो, तते जदि दला लाई कहतु काईकी? बोलिंग स्कूल आमली भली गोटे स्कूल, किंतु तू छाती हथल लैके पाठ पढ़िबू, निदे काम थबो निदे कलिबू। जेमिति लुगा पता थपा कलिया, निदे बाथन निदे थपा कलिया पलियो। आउ हां तो ताले दमन पल फिल्म सेतले जेमिति पिलाटा बोलिंग स्कूल ले पढुतला देखिलु थेंतियाले। आउ सेठी 24 घंटा पढ़ा, सकाळु ट्यूशन, आसिले स्कूल, आ स्कूल सरले पुणी ट्यूशन। मोर परा गोटे मामू पुआ पढुची सेठी, आ घरु को आसीबु ने पुआ। एथर तो मजा छाड़ी जीवरे पु, सेठी खाली जाउन आसुन पाठ पढ़ाबो, आ पाखरे बापा मां नथिबे जे तते बंचेबे। दुष्ट हेले कि भूल कले खाली माड़ हबो। आउ खाइबा तो जहाँ देबे छाड़ो, खाली भातु को पानिया डाली तो मजा छाड़ी जीवो। ए नेवला भाईटा किछि जानिनी, खाली तारे टाउटरी मारुची। एथर मु भल पाठ पढिबी, नाले बापा मते बोर्डिंग स्कूल को पठेई देबे। आज गोटे दिन रे तू कोन एमिति पढी दबु की? जा रे धन, एथर बोर्डिंग स्कूल तू जीवो। दस तिरिकी तिरिसी, 10 चौक 40, 10 चौक 40।
ଆରେ ଏ ତ ପାଠ ପଢିବା ନାଁରେ ବଢିଆ ଧ୍ୟାନ କରୁଛି ରହିଥା ଦଉଛି ର କାନ ପଟେଇ ଦେଲୁ ଦେଖୁଛୁ ମୁଁ ପଢିବାକୁ ଚେଷ୍ଟା କରୁଛି ଆଉ ତୁ ମତେ ଆସିକି ଡିଷ୍ଟର୍ବ କରୁଛୁ। ଯୋଉ ତ ପାଠ ପଢୁଛୁ ବହି ତ ଧରିକି ଘୁମଉଥିଲୁ ମୁଁ ଆସି ଫୁଟେଇ ଦେଲି ରଙ୍ଗ ଆଉ ଦେଖା ନାରେ ଡାଙ୍ଗ। ମୁଁ ଘୁମଉ ନଥିଲି ମା ମୁଁ ତ ଆଖି ବନ୍ଦ କରି ପାଠ ରିଭିଜନ କରୁଥିଲି। ମୁଁ ଏଠି ପଢିବାକୁ ଚେଷ୍ଟା କରୁଛି ଇଏ ଗୋଟିଏ ଫାଜିଲାମି ଚଲେଇଛି। ଆସିଲୁ ଟିକେ ବାପା ଏଠିକି। ହଁ ବୋଉ ଯାଉଛି ଯାଉଛି। ଗଲୁ ଟିକେ ବଜାରରୁ ଚିନି ଆଣିଦବୁ। ଚିନିଟା ସରି ଯାଇଛି ପରା ଆଉ ତୋ ବାପା ବି ଘରେ ନାହାନ୍ତି। ମୁଁ ଯାଇପାରିବିନି ତୁ ଯା ନେଉଳ ଭାଇକି ପଠେଇ ଦେ ମୁଁ ପରା ପାଠ ପଢୁଛି ମୁଁ ଜମା ଯାଇପାରିବିନି। ନେଉଳ କୋଉଠି ଅଛନ୍ତି କି? ସେ ନାହାନ୍ତି ଆଉ ପଢିକି ତୁ ଏମିତି କୋଉ କଲେକଟରଟା ହେଇଯିବୁ ବା। ଯା ଯାଇକି ଚିନି ଆଣେ। ଏଠି ବି ପଢି ହବନି। ଲାଇନ ବାଲାଟା ବି ଠିକ ଟାଇମରେ ଲାଇନ କାଟି ଦଉଛି ଆଉ ଛେନାଟା ପଡି ହବ। ବୋଲ ଏ ବୋଉ ଲଣ୍ଠନଟା ଆଣିଲୁ ମୁଁ ପାଠ ପଢିବି। ଆରେ ଲଣ୍ଠନଟା ନେଇ ହବନି ସେଇଥିରେ କିରୋସିନି ନାହିଁ ପରା। ତୁ ଗଲୁ ବଜାରକୁ ଯାଇକି କିରୋସିନି ଲିଟରଟେ ନେଇ ଆସିବୁ। ବୋଉ ମତେ କଣ ସବୁ ଆଣିବାକୁ କହୁଛୁ ତୁ ବାପାଙ୍କୁ କହୁନୁ। ହଇରେ ଯାଉଛୁ ନା ଦେଖିବୁ ଏଇନା ବେଶୀ ପାଠ ପଢା ଦେଖେଇ ହଉଛି। ହେ ଭଗବାନ ଲାଗୁଛି ଆଜି ଆଉ ପଢି ହବନି ଯାଉଛି ଶୋଇ ପଡିବି। କପି କରିକି ଯେମିତି ହେଲେ ପରୀକ୍ଷା ପାସ୍ କରିବାକୁ ହବ। अरे आउ पुळे कॉपी धरिके आसनु एति काई आनिलो चल तते बड़ पिला को मझे न बसैले जमारू हबनी। मते कौन बड़ पिला मझे सारे बसई देले मु एबे काठारू कॉपी करबी। ये भगवान केते बड़ क्वेश्चन पड़ी देखिले डर लागुची। भगवान कौन करबी नटिया भाई ए प्रश्न रा उत्तर कौन कहलु। मु कहबिनी तू निजे भाबी गेले के। हां चंद्र भाई तू तो जानी देबु कह टिके कह। नहीं किछि कहबिनी तू बोर्डिंग स्कूल को जिबु रे पुओ एथर नाम ने। सब मते मिसी की फसौच नहीं और रुहरे पिले किछि त आसुनी कौन लिखिबी। हां जाउची भजन लिखि देबी काले पढ़ी की सारे खुशी है कि मते बहुत मार्क दे देबे। अरे डांगो एटी आसिलो
ମାରିଗଲି ସାର୍ ଛାଡ଼ି ଦିଅନ୍ତୁ ମତେ। ଆରେ ତତେ ପ୍ରଶ୍ନ ପଚରା ହେଇଛି କଣ ତୁ ଉତ୍ତରରେ କଣ ଏ ଭଜନ ଲେଖିଛୁ ଆଁ? ସାର୍ କାଲି କିଛି ପଢିହେଲାନି ସେଇଥିପାଇଁ କିଛି ଲେଖି ପାରିଲିନି। ଘରେ ମତେ ଅଲଗା ଅଲଗା କାମ ବତେଇଲେ ଆଉ ସମୟ ପାରିଲିନି ପାଠ ପଢିବାକୁ। ଆଗରୁ ପଢିଥିଲେ ସିନା ହେଇଥାନ୍ତା। ବାହାଘର ବେଳେ ବାଇଗଣ ରହିଲେ କଣ ହବ? ଚାଲ ତୋ ବାପା ପାଖକୁ ଚାଲ, ମୁଁ ତାଙ୍କୁ ଫୋନ କରି କହିଦେଇଛି। ଚାଲ। ସାର୍ ମତେ ଛାଡ଼ି ଦିଅନ୍ତୁ, ସାର୍ ମତେ ଛାଡ଼ି ଦିଅନ୍ତୁ, ସାର୍ ମତେ ଛାଡ଼ି ଦିଅନ୍ତୁ, ସାର୍ ମତେ ଛାଡ଼ି ଦିଅନ୍ତୁ। ବାପା ତମେ କୁଆଡେ ବାହାରିଛ କି? ଏତେ ବଡ ବ୍ୟାଗ ନେଇକି ଯାଉଛ ଯେ କଣ ସୁରଟ ଯିବ କି? ମୁଁ କୁଆଡେ ଯାଉନି, ତୁ ଯିବୁ। ପାଠ ସାଠ କିଛି ନାହିଁ, ଘରେ ବସି ଅନ୍ନଧୋଷ କରୁଛୁ। ତତେ ନେଇ ଆଜି ମୁଁ ବୋର୍ଡିଂ ସ୍କୁଲରେ ଛାଡି ଦେଇ ଆସିବି ହେଲା। ନାଇଁ ବାପା ନାଇଁ, ମତେ ବୋର୍ଡିଂ ସ୍କୁଲ ନିଅନି। ନାଇଁ ବାପା ମତେ ଛାଡ଼ି ଦିଅ ବାପା, ଛାଡ଼ି ଦିଅ। ମୁଁ କଥା ଦଉଛି ମୁଁ ଭଲ ପାଠ ପଢିବି ଆଉ ପରୀକ୍ଷାରେ ଭଲ ନମ୍ବର ବି ରଖିବି। ଏ ନେଉଳ ଭାଇ ତୁ ବାପାଙ୍କୁ କହୁନୁ ଆଉ ମୁଁ ଦୁଷ୍ଟ ହେବିନି। ଛାଡ଼ି ଦିଅ ବାପା। ମାମୁଁ ତାକୁ ଛାଡ଼ି ଦିଅ ମାମୁଁ, ସେ ଗଲେ ମତେ ଜମାରୁ ଭଲ ଲାଗିବନି। ସେ ଏଥର ମନ ଦେଇ ପାଠ ପଢିବ, ମୁଁ ବି ତା ସାଙ୍ଗରେ ବସି ପାଠ ପଢିବି। ମୁଁ ତମକୁ କଥା ଦଉଛି ମାମୁଁ। ତାକୁ ଆଗ ଛାଡିକି ଆସିପାରେ, ତାପରେ ତୋ କଥା ବୁଝିବି ରେ ବାପା। ଦୁଇ ଜଣ ଯାକ ମତେ ଟିକେ ଶାନ୍ତିରେ ରଖେଇ ଦଉନ। ହଉ ବଂଶୀ, ତାକୁ ଛାଡି ଦିଅ। ସେ ଏଥର କହିଛି ଭଲ ପାଠ ପଢିକି ଭଲ ମାର୍କ ରଖିବ। ଯଦି ଆଉ ଥରେ ଭୁଲ କଲା ତାକୁ ନେଇକି ବୋର୍ଡିଂ ସ୍କୁଲରେ ଛାଡି ଦେଇ ଆସିବ, ବୁଝିଲ? ନାଇଁ ସାର୍ ମୁଁ ଆଉ ଜମା ଦୁଷ୍ଟ ହେବିନି, ଭଲ ପାଠ ପଢିବି ଆଉ ପରୀକ୍ଷାରେ ଭଲ ମାର୍କ ବି ରଖିବି। କଣ ଟିଙ୍ଗୁ ଆମ କଥାକୁ ଖାତିର କରୁନଥିଲେ ପରା, ଏବେ ବୁଝିଲୁ ତୁ? ହଁ ମୁଁ ସବୁ ବୁଝିଗଲି। ତୁମେ ମାନେ ମୋର କେତେ ବଡ ଶତ୍ରୁ। ହାଟ୍! ଶତ୍ରୁ କଣ? ପରୀକ୍ଷାରେ ଉତ୍ତର କହିଲେନି ବୋଲି ଶତ୍ରୁ ହେଇଗଲେ? ନାଇଁ ନାଇଁ ରେ ବାପା, ଏବେ ତତେ ନେଇ ବୋର୍ଡିଂ ସ୍କୁଲରେ ଛାଡିବି ରେ ବାପା। ନାଇଁ ମୁଁ ଆଉ ଶତ୍ରୁ କହିବିନି, ସବୁ ମୋର ଗୁରୁ। ଆରେ ସାଙ୍ଗ ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବା ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sophicart.com ରେ